ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ଦିନରେ ଚାଷୀଙ୍କ ଆନ୍ଦୋଳନ। ଦିଲ୍ଲୀରେ ପ୍ରବେଶ କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜାବ ଓ ହରିୟାଣା ସୀମାରେ ଡେରା ପକାଇଛନ୍ତି। ଏହାର ଭିତରେ ଏକ ବଡ଼ ଅପଡେଟ୍ ଆସିଛି ଯେ ଆସନ୍ତାକାଲି ରେଲୱେ ଟ୍ରାକ୍ ଜାମ୍ କରିବା ପାଇଁ ଧମକ ଦେଇଛନ୍ତି ଆନ୍ଦୋଳନକାରୀ। ସବୁଠୁ ବଡ଼ ସଂଗଠନ ଭାରତୀୟ କିଷାନ ୟୁନିୟନ ରେଲୱେ ଟ୍ରାକ୍ ଜାମ୍ କରିବାକୁ ଧମକ ଦେଇଛି। ଶମ୍ଭୁ ବର୍ଡରରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଆନ୍ଦୋଳନକାରୀ ଚାଷୀ। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣି ମାଡ଼ କରିଛି। ଦିଲ୍ଲୀକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ଆଇନର ବ୍ୟବସ୍ଥା କରିବା, ଚାଷୀଙ୍କୁ ପେନ୍ସନ୍, 2021ରେ ଆନ୍ଦୋଳନ ବେଳେ ଚାଷୀଙ୍କ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ଭଳି ବିଭିନ୍ନ ଦାବି ନେଇ 200ରୁ ଅଧିକ କୃଷକ ସଂଗଠନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। बहुत ज़्यादा हंगामा हुआ है यहाँ पे, पुलिस ने काफ़ी ज़्यादा फोर्स इस्तेमाल किया आप लोगों के ऊपर। आगे की क्या रणनीति है और क्या ये धरना चलता रहेगा? अभी जेड़ा धरना है ना, ये सिंगू बार लगा है, ये इस टाइम पे चलन रहा वा। उस टाइम तक घंटे दो घंटे तक जेड़ा दिल्ली है ना, मोदी की धौन से गोडा ही जा रखना वा। जेड़ा धरना वा ये साडा कोई शौक नहीं गा, प्रोटेस्ट करना शौक नहीं गा कोई, ये सिर्फ साडी मजबूरी आ। ਜਿਹੜੀ ਲੜਾਈ ਲੜਨਾ ਹੈ ਨਾ ਉਹ ਕਿਸਾਨਾਂ ਮਜ਼ਦੂਰਾਂ ਦੀ ਲੜਾਈ ਤੇ ਮੇਰੇ ਭਰਾ ਕੈਮਰੇਡ ਦੀ ਲੜਾਈ ਆ, ਕਿਉਂਕਿ ਧੰਨਵਾਦ ਤੇਰਾ, ਤੁਸੀਂ ਭਾਰਤ ਦਾ ਚੌਥਾ ਪਾਵਾ ਜੇ, ਭਾਰਤ ਦਾ ਚੌਥਾ ਪਾਵਾ ਜੇ, ਜੇ ਤੁਸੀਂ ਨਹੀਂ ਨਾ ਸਾਨੂੰ ਹੰਗਾਰਾ ਦਿੰਦੇ, ਲੜਾਈ ਨਹੀਂ ਜਿੱਤੀ ਜਾਂਦੀ। ਪਰ ਸਾਨੂੰ ਤੇ ਤੁਹਾਡੇ ਤੇ ਮਾਣ ਆ ਵੀ ਤਕੜੇ ਹੋ ਕੇ ਤੁਸੀਂ ਸਾਡੀ ਮਦਦ ਕਰੋਗੇ, ਆਪਾਂ ਮੋਦੀ ਤੱਕ ਛੇਤੀ ਤੋਂ ਛੇਤੀ ਜਾਵਾਂਗੇ। ਕੱਲ ਕਿਤਨੇ ਕਿਤਨੇ ਲੋਕ ਇੰਜਰਡ ਹੋਏ? ਕੱਲ ਆਪਕੇ ਉੱਪਰ ਕਾਫੀ ਸ਼ੈਲਿੰਗ ਵੀ ਹੋਈ, ਹਰਿਆਣਾ ਪੁਲਿਸ ਨੇ ਕਾਫੀ ਆਸੂ ਗੈਸ ਕੇ ਗੋਲੇ ਛੋੜੇ, ਉਸਕੇ ਬਾਅਦ ਫਾਇਰਿੰਗ ਵੀ ਹੋਈ, ਰਬਰ ਬੁਲੇਟ ਸੇ ਫਾਇਰਿੰਗ ਵੀ ਹੋਈ। ਕਿਤਨੇ ਲੋਗੋ ਕੋ ਛਤੀ ਪਹੁੰਚੀ ਹੈ ਔਰ ਆਗੇ ਕੈਸੇ ਬੜੇਂਗੇ ਜਬ ਇਤਨੀ ਬਰਬਰਤਾ ਸੇ ਆਪਕੇ ਸਾਥ ਵਿਵਹਾਰ ਕੀਆ ਜਾ ਰਹਾ ਹੈ ਸਰਕਾਰ ਕੀ ਤਰਫ? ਗੱਲ ਪਤਾ ਕੀ ਆ, ਉਹ ਵਿਵਹਾਰ ਜਿਹੜਾ ਵਾ ਮਾੜਾ ਕਰਨ ਦਾ ਆ। ਜਦੋਂ ਉਦੋਂ ਵੱਡੀ ਸ਼ਰਮਨਾਕ ਗੱਲ ਕਿਹੜੀ ਹੁੰਦੀ ਆ, ਜਦੋਂ ਆਪਣਿਆਂ ਤੇ ਆਪਣੇ ਗੋਲੀਆਂ ਚਲਾਉਣ, ਫਿਰ ਮਤਲਬ ਬੰਬ ਚਲਾਉਣ ਜਾਂ ਜਿਹੜੇ ਅਥਰੂ ਗੈਸ ਦੇ ਗੋਲੇ ਛੱਡਣ। ਅਸੀਂ ਕੋਈ ਪਾਕਿਸਤਾਨ ਦੇ ਰਹਿਣ ਵਾਲੇ ਆ, ਅਸੀਂ ਵੀ ਇਸ ਭਾਰਤ ਦੇ ਰਹਿਣ ਵਾਲੇ ਆ। ਜਿਹੜੀਆਂ ਸਾਡੀਆਂ ਪਹਿਲਾਂ ਮੰਗਾਂ ਅਧੂਰੀਆਂ ਰਹਿ ਗਈਆਂ ਤੀਆਂ, ਉਹ ਵੀ ਮੰਗਾਂ ਪੂਰੀਆਂ ਕਰਾਉਣਾ ਆ। ਜਿਹੜਾ ਲਖੀਰਪੁਰ ਖੀਰੀ ਕਿਸਾਨਾਂ ਨਾਲ ਧੱਕਾ ਹੋਇਆ ਸੀ, ਉਹ ਵੀ ਅੱਜ ਤੱਕ ਮਿਸਰੇ ਹੋਰੀ ਹਜੇ ਅੰਦਰ ਨਹੀਂ ਕੀਤੇ, ਬਾਹਰ ਤੁਰੇ ਫਿਰਦੇ ਨੇ ਸਾਡੇ 'ਤੇ ਐਵੇਂ ਝੂਠੇ ਪਰਚੇ ਦੇ ਦੇ ਕੇ ਸਾਡੇ ਨੌਜਵਾਨਾਂ ਨੂੰ। ਇਹ ਬੁੱਚੜ ਸਰਕਾਰ ਅੰਦਰ ਕਰੀ ਜਾਂਦੀ ਹੈ, ਅਸੀਂ ਉਹ ਵੀ ਮੰਗ ਮੰਗਣਾ ਹੈ ਵੀ ਉਹ ਅੰਦਰ ਕਰੇ ਜਾਣ। ਸਾਡੀ ਕਰਜ਼ਾ ਮਾਫੀ ਦੀ ਵੀ ਮੰਗ ਹੈ, ਸਾਡੀ MSP ਦੀ ਵੀ ਮੰਗ ਹੈ, ਸਾਡੀਆਂ ਬਾਕੀ ਬਹੁਤ ਮੰਗਾਂ ਹੋਰ ਨੇ, 22 ਫਸਲਾਂ ਦੀ ਸਾਡੀ ਮੰਗ ਹੈ ਵੀ ਸਾਨੂੰ ਭਾਅ ਦਿੱਤਾ ਜਾਵੇ, ਅੰਮ੍ਰਿਤਪਾਲ ਨੂੰ ਰਿਹਾਈ ਕੀਤਾ ਜਾਵੇ ਜਿਵੇਂ ਭਾਨਾ ਸਿੱਧੂ ਰਿਹਾਈ ਕੀਤਾ ਹੈ। ਸਾਡੀਆਂ ਇਹ ਮੰਗਾਂ ਨੇ, ਨਾ ਦੱਬੇਗੇ ਨਾ ਇਹ ਦਬਾ ਸਕੇਗੇ, ਜਾਨ ਤੋਂ ਦੇ ਦੇਗੇ, ਸ਼ਹੀਦੀਆਂ ਦੇਗੇ, ਆਗੇ ਜਾਏਗੇ, ਵਾਪਸ ਨਹੀਂ ਆਏਗੇ। ਮਹਿਲਾਏ ਆਈ ਹੈ ਲੇਕਿਨ ਹਮ ਥੋੜਾ ਮਹਿਲਾਏ ਕੋ ਰੋਕ ਕੇ ਆਏ ਹੈ ਕਿ ਜਬ ਵੀ ਜ਼ਰੂਰਤ ਪੜੇਗੀ ਲੈ ਜਾਏਗੇ, ਪਹਿਲੇ ਹਮ ਮੋਰਚਾ ਠਾਏਗੇ, ਬਾਅਦ ਮੈਂ ਮਹਿਲਾਏ ਸਭ ਇਧਰ ਆਏਗੀ। ଦିଲ୍ଲୀରେ ସୀମା ସିଲ୍ ହୋଇଛି, ଆଉ ମାସେ ପାଇଁ 144 ଧାରା ମଧ୍ୟ ଲାଗୁ ହୋଇଛି। ଲକ୍ଷାଧିକ ସଂଖ୍ୟାର କୃଷକ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଦିଲ୍ଲୀ ଚଲୋ ଡାକରା ଦେଇଛି 200ରୁ ଅଧିକ କୃଷକ ସଂଗଠନ। ଆଉ ଅପରପକ୍ଷରେ ସରକାର ମଧ୍ୟ ଏହି କୃଷକଙ୍କୁ ଦିଲ୍ଲୀରେ ପ୍ରବେଶ ନ କରିଦେବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରିଛି, ତାର ବାଡ଼ କରାଇବା, ସିମେଣ୍ଟ ବାଡ଼ କରାଇବା, ଏପରି ଅନେକ ସାରା ବ୍ୟବସ୍ଥା କରି ବସିଛି, ଯେପରି ଯେଉଁ ଲକ୍ଷାଧିକ ସଂଖ୍ୟାରେ ଯେଉଁ କୃଷକମାନେ ଦିଲ୍ଲୀକୁ ପଶିବାକୁ ଚାହୁଁଛନ୍ତି ସେମାନେ ଯେମିତି ନ ପଶିପାରନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଏତେ ସଂଖ୍ୟକ କୃଷକ ହଠାତ୍ କାହିଁକି ରାଗିଲେ ବା ତାତି ଉଠିଛନ୍ତି, ଆଉ ଦିଲ୍ଲୀ ଯିବାକୁ କାହିଁକି ଚାହୁଁଛନ୍ତି? ତେବେ ଜିନିଷ ହେଲା ଯେ କାହିଁକି ତାତିଲେ ଚାଷୀ?
ତେବେ ଏଇ ଯେଉଁ ଦୃଶ୍ୟ ଆସିଥିଲା ଗତକାଲି ଯେ କାହିଁକିନା ଫେବୃଆରୀ 13 ତାରିଖରେ ଦିଲ୍ଲୀ ଚଲୋ ଡାକରା ଦିଆଯାଇଥିଲା ଆଉ ଯେଉଁଥିପାଇଁ କି ଦିଲ୍ଲୀର ଯେଉଁ ସବୁ ସୀମା ରହିଛି 3 ସୀମା ତା ପାଖରେ ମଧ୍ୟ ଏପରି କୃଷକମାନେ ପହଞ୍ଚିଥିଲେ ତାଙ୍କୁ ଅଟକାଇବା ପାଇଁ ସରକାରଙ୍କ ପକ୍ଷରୁ ଟିୟର ଗ୍ୟାସ୍ ବା ଲୁହ ବୁହା ଗ୍ୟାସ୍ର ପ୍ରୟୋଗ କରାଯାଇଥିଲା ଇଏ ହେଉଛି ଗତକାଲିର ଦୃଶ୍ୟ ଆଉ ରାସ୍ତାରେ ମଧ୍ୟ ଚାଷୀଙ୍କର ଲକ୍ଷାଧିକ ସଂଖ୍ୟାରେ ଚାଷୀଙ୍କର ସମାବେଶ ବିଶାଳ ସମାବେଶ ହେଇଛି ସିନ୍ଧୁ ବର୍ଡରରେ ଦିଲ୍ଲୀର ଯେଉଁ ବିଭିନ୍ନ ସୀମା ରହିଛି ସେ ସୀମାରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି ତେବେ ଏଭଳିଆ ଯେଉଁ ଦୃଶ୍ୟ ଆମେ 2 ତଳେ ମଧ୍ୟ ଦେଖିଥିଲୁ ଯେତେବେଳେ କି 3 ଯେଉଁ କୃଷକ ବିଲ୍ ଆସିଥିଲା ଯେଉଁ କୃଷକ ବିଲ୍ ଆସିଥିଲା ତାକୁ ପ୍ରତ୍ୟାହାର ପାଇଁ ମଧ୍ୟ ଠିକ୍ ଏହିପରି ଭାବେ ବିଶାଳ ସଂଖ୍ୟାରେ ଲକ୍ଷାଧିକ କୃଷକ ସମାବେଶ କରିଥିଲେ ଧାରଣା ଦେଇଥିଲେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ଦାବିକୁ ମାନିଥିଲେ ଏବଂ କୃଷି ଯେଉଁ ବିଲ୍ ଆସିଥିଲା ତାକୁ ମଧ୍ୟ ପ୍ରତ୍ୟାହାର କରିଥିଲେ ତେବେ ବର୍ତ୍ତମାନ ସମୟରେ କାହିଁକି କୃଷକମାନେ ପୁଣି ଥରେ ତାତିଛନ୍ତି 2 ପରେ କାହିଁକି ପୁଣି ଥରେ ଏତେ ବଡ଼ ସମାବେଶ କରିକି ଦିଲ୍ଲୀ ପଶିବାକୁ ଚେଷ୍ଟା କରୁଛନ୍ତି ସେ ସମ୍ପର୍କରେ ଜାଣିବା କିନ୍ତୁ ତା ପୂର୍ବରୁ ମୁଁ ଯେମିତିକି କହୁଥିଲି ଯେ ଇଏ ହେଉଛି ଆମର ହେଉଛି ଦିଲ୍ଲୀ ଆଉ ଦିଲ୍ଲୀର ହେଉଛି ଯେଉଁ ହରିୟାଣା ରହିଛି ଆଉ ପଞ୍ଜାବ ରହିଛି ଇଏ ହେଉଛି ହରିୟାଣାର ହେଉଛି ମ୍ୟାପ୍ ତେବେ ହରିୟାଣା ଯେଉଁ ପଞ୍ଜାବରୁ ହରିୟାଣା ଦେଇକି ଦିଲ୍ଲୀ ଯେମିତି କୃଷକମାନେ ନ ପହଞ୍ଚି ପାରନ୍ତି ସେଥିପାଇଁ ପଞ୍ଜାବର ଆଉ ହରିୟାଣାର ସୀମା ମଧ୍ୟ ସିଲ୍ କରାଯାଇଛି ପଞ୍ଜାବ ହରିୟାଣାରେ ଯେଉଁ 7 ଜିଲ୍ଲା ରହିଛି ତାର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ତା ସହିତ ଏଇ ଯେଉଁ ଦେଖୁଛନ୍ତି ଦିଲ୍ଲୀ ଦିଲ୍ଲୀର ଯେଉଁ 3 ଯାକ ପାର୍ଶ୍ୱରୁ ଯେପରି ହରିୟାଣାରୁ କୌଣସି ଚାଷୀ ଦିଲ୍ଲୀକୁ ପ୍ରବେଶ ନ କରିପାରନ୍ତି ସେ ପାଇଁ ମଧ୍ୟ ଏଇ 3 ଯାକ ସୀମାରେ ତାରବାଡ଼ କରାଯାଇଛି ସିମେଣ୍ଟ ବାଡ଼ କରାଯାଇଛି କଣ୍ଟା ସବୁ ରଖାଯାଇଛି ଯେମିତି ଟ୍ରାକ୍ଟର ମାଧ୍ୟମରେ କୃଷକମାନେ ନ ପଶିପାରନ୍ତି ତ ଇଏ ହେଉଛି ଦୃଶ୍ୟ ଯେ ଦିଲ୍ଲୀକୁ ନ ପଶାଇବା ପାଇଁ ସରକାର ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଅପରପକ୍ଷରେ କୃଷକମାନେ ମଧ୍ୟ ତାଙ୍କର ଦାବି ରଖିଛନ୍ତି ଏବଂ ସେମାନେ ପଶିବାକୁ ଚେଷ୍ଟା କରୁଛନ୍ତି ଯେମିତିକି ମୁଁ ଦୃଶ୍ୟ ଦେଖୁଥିଲି କିପରି ଭାବରେ ଟିୟର ଗ୍ୟାସ୍ର ମଧ୍ୟ ବ୍ୟବହାର କରାଯାଇଛି ରବର ବୁଲେଟ୍ର ବ୍ୟବହାର କରାଯାଇଛି କୃଷକଙ୍କ ଉପରେ ଆଉ ବର୍ତ୍ତମାନ ସେମାନେ ଧାରଣାରେ ମଧ୍ୟ ଅଛନ୍ତି ତ ବର୍ତ୍ତମାନ ଜାଣିବା ଯେ ଚାଷୀଙ୍କର ପ୍ରମୁଖ ଦାବି କ'ଣ ବା କାହିଁକି ବର୍ତ୍ତମାନ କୃଷକମାନେ ଗର୍ଜିଛନ୍ତି ଆଉ ଦିଲ୍ଲୀ ଚଲ ଡାକରା ଦେଇଛନ୍ତି ତେବେ ତାଙ୍କର ପ୍ରମୁଖ ଦାବିଗୁଡ଼ିକ ଏହା ରହିଛି ଯେ ପ୍ରଥମେ ଟିକେ ଆମେ ଦେଖିଦେବା ଯେ ପ୍ରମୁଖ ଦାବିଗୁଡ଼ିକ କ'ଣ ତାଙ୍କର 12 ଦଫା ଦାବି ନେଇକି ସେମାନେ ବର୍ତ୍ତମାନ ସମାବେଶ କରୁଛନ୍ତି ଧାରଣାକୁ ଓହ୍ଲାଇଛନ୍ତି ଏବଂ ତା ଭିତରୁ ଏଗୁଡ଼ିକ ହେଉଛି ପ୍ରମୁଖ ଦାବି ଯେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା MSPକୁ ସୁନିଶ୍ଚିତ କରିବା ଅର୍ଥାତ୍ MSP ଯେଉଁ ରହିଛି ତା ପାଇଁ ଆଇନ ଆଣିବା କାରଣ ବର୍ତ୍ତମାନ ଯେଉଁ MSP ରହିଛି ଆଇନ ନାହିଁ ତା ପାଇଁ କୌଣସି କିଛି ତେଣୁ ତାର ଯେପରି ଭାବରେ ଆଇନ ଅଣାଯିବ ତାର ତାଙ୍କର ଡିମାଣ୍ଡ ବା ଦାବି ରହିଛି ଦ୍ୱିତୀୟର ଦାବି ରହିଛି ଚାଷୀଙ୍କୁ ପେନ୍ସନ୍ ଦେବା ଆଉ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା ତେବେ ଚାଷୀଙ୍କ ଉପରେ ଯେଉଁ ଋଣ ଭାର ରହିଛି ବା ଋଣ ରହିଛି ତାକୁ ଛାଡ଼ କରିବା ଦ୍ୱିତୀୟରେ ଚାଷୀଙ୍କୁ ପେନ୍ସନ୍ ମଧ୍ୟ ଲାଗୁ କରିବା ଏ ହେଉଛି ତାଙ୍କର ଦାବି ଆଉ ଏକ ଦାବି ରହିଛି ଯେ ଚାଷୀଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର ଅର୍ଥାତ୍ ଯେମିତିକି ମୁଁ କହୁଥିଲି ଯେ 2 ତଳେ ମଧ୍ୟ ଯେଉଁ ଦିଲ୍ଲୀରେ ମଧ୍ୟ ବିଶାଳ ସମାବେଶ କରିଥିଲେ ଚାଷୀ ଯେଉଁ କୃଷକ ଆଇନ ଯେଉଁ ଆସିଥିଲା କୃଷକ ବିଲ୍ ଯେଉଁ ଆସିନଟି ଆସିଥିଲା ତା ବିରୋଧରେ ମଧ୍ୟ ଆନ୍ଦୋଳନ କରିଥିଲେ ତ ସେହି ସମୟରେ ଯେଉଁ ଯେଉଁ ଚାଷୀଙ୍କ ନାଁରେ ହେଉଛି ମାମଲା ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ହୋଇନାହିଁ ସେ ମଧ୍ୟ ଦାବି ତାଙ୍କର ସାମିଲ ଅଛି ଯେ ଚାଷୀଙ୍କ ନାଁରେ ଥିବା ମାମଲା କିପରି ପ୍ରତ୍ୟାହାର ହୋଇପାରିବ ଆଉ ମଧ୍ୟ ଦାବି ରହିଛି ଯେ ସ୍ୱାମୀନାଥନ ଆୟୋଗର ଫର୍ମୁଲା ଲାଗୁ କରିବା ଏଇଟା କ'ଣ ଏ ସ୍ୱାମୀନାଥନ ଆୟୋଗର ଫର୍ମୁଲାଟା କ'ଣ ତାକୁ ମଧ୍ୟ ଆମେ ଆଗକୁ ବୁଝିବା ତେବେ ଆହୁରି ମଧ୍ୟ ତାଙ୍କର ଡିମାଣ୍ଡ ରହିଛି ଯେମିତିକି ମନରେଗା ଯେଉଁ ସ୍କିମ୍ ରହିଛି ଯେମିତି ମନରେଗାରେ 100 ଯେଉଁ ଗ୍ୟାରେଣ୍ଟି ହେଉଛି ଥାଏ ହେଉଛି କାମ ଯୋଗାଇଦେବା ତାକୁ ସେମାନଙ୍କ ଦାବି ରହିଛି 200 କରାଯାଉ ସେ ଯେଉଁ 100 ମାନେ 100 200 କରାଯାଉ ଆଉ ଏକ ଦାବି ରହିଛି ଯେମିତି କହୁଥିଲି ଯେ ସ୍ୱାମୀନାଥନ କମିଶନର ଯେଉଁ ଫର୍ମୁଲା ଥିଲା ତାକୁ ଲାଗୁ କରାଯାଉ ଆଉ ମଧ୍ୟ ଏକ ଦାବି ରହିଛି ଯେ ୱିଥ୍ଡ୍ର ଫ୍ରମ୍ ଦ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅର୍ଥାତ୍ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅଛି ସେଥିରୁ ସରକାର ବାହାରି ଆସନ୍ତୁ ଏବଂ କ'ଣ କରାଯାଇଛି ନା ଯେତିକି ସବୁ ଡୋମେଷ୍ଟିକ୍ ଏଗ୍ରିକଲଚର ଅଛି ଅଥବା ଯେଉଁ ଦେଶ ଭିତରେ ଯେଉଁ ସବୁ ଚାଷ କରୁଛି ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁ ଫ୍ରି ବ୍ୟାପାର ରହିଛି ମଧ୍ୟ ଅନ୍ୟ ଦେଶ ସହିତ ସେଥିରୁ ମଧ୍ୟ ପ୍ରତ୍ୟାହାର କରନ୍ତୁ ତ ଏହିପରି ଭାବରେ 12 ଦାବି ତାଙ୍କର ରହିଛି ଯେମିତିକି ଆଉ ଗୋଟେ ମଧ୍ୟ ଦାବି ରହିଛି ଯେ ଲକ୍ଷ୍ମୀପୁର ଖେରି ଯେଉଁ ହୋଇଥିଲା ଏଡ଼େ ବଡ଼ ଯେଉଁ ଲକ୍ଷ୍ମୀପୁର ଖେରି କେସ୍ ହୋଇଥିଲା ସେଥିରେ ମଧ୍ୟ ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ହେଉଛି ଜଷ୍ଟିସ୍ ମିଳିବା ତାଙ୍କୁ ନ୍ୟାୟ ମିଳିବା ମଧ୍ୟ
ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବ ଏବଂ ନ୍ୟାୟ ପାଇଁ ମଧ୍ୟ ସେମାନେ ତାଙ୍କର ଦାବି ରଖିଛନ୍ତି। ତ ଏଇଭଳି ଭାବରେ 12 ଦାବି ନେଇକି ସେମାନେ ବର୍ତ୍ତମାନ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି, ଅର୍ଥାତ୍ କୃଷକ ଆନ୍ଦୋଳନ 2.0 ବୋଲି ମଧ୍ୟ କୁହାଯାଉଛି। ଆଉ ତାଙ୍କର ପ୍ରମୁଖ ଦାବି ଏସବୁ ରହିଛି ଯେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସୁନିଶ୍ଚିତ କରିବା, ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ଦାବି, ଯେ ଏମ୍ଏସ୍ପି ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ବା ଏମ୍ଏସ୍ପି ପାଇଁ ଲିଗାଲ୍ ଆଇନ ଆଣିବା। ତେବେ ବର୍ତ୍ତମାନ ଜାଣିବା ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି, ଏଇ ଯେଉଁ ଏମ୍ଏସ୍ପି କଥା କୁହାଯାଉଛି, କୃଷକମାନେ ଦାବି ମଧ୍ୟ ଜୋରଦାର ଧରିଛନ୍ତି। ତ ଏଇ ଏମ୍ଏସ୍ପି କ'ଣ, ଯଦି ଆମେ ସାଧାରଣ ଭାଷାରେ ବୁଝିବା, ଯେଉଁ ବି ଚାଷ କରୁଥାନ୍ତି ଚାଷୀମାନେ, ଯଦି ତାଙ୍କର ଚାଷଟି ଖରାପ ହୋଇଯାଉଛି ବା ଫସଲ ନଷ୍ଟ ହେଉଛି ବା କୌଣସି ପ୍ରକାର ତା'ର ଯଦି ଡିମାଣ୍ଡ ବା ଚାହିଦା ଯଦି ବଜାରରେ କମିଯାଉଛି, ତଥାପି ସରକାରଙ୍କ ପକ୍ଷରୁ ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯାଇଥାଏ। ଯଦି ଆପଣଙ୍କର ଚାଷ କୌଣସି କ୍ଷତି ହେଉଛି ବା ବଜାରରେ ତା'ର ଚାହିଦା କମିଯାଉଛି, ତଥାପି ସରକାର କ'ଣ କରିବେ ନା, ଏଇ ଯେଉଁ ମିନିମମ୍ ଯେଉଁ ସର୍ବନିମ୍ନ ଯେଉଁ ଦର ରହିଛି ସେ ଦରରେ ଆମେ ସରକାର ଚାଷୀଙ୍କ ପାଖରୁ ତାଙ୍କର ଜିନିଷକୁ ଆମେ କିଣିବୁ, ଯଦ୍ୱାରା କ'ଣ ହେଇଥାଏ ନା ଚାଷୀମାନଙ୍କ ମୁଣ୍ଡରେ ଆଉ ବୋଝ ନଥାଏ ଯେ ଯଦି ମୋର ଫସଲ କିଛି ହେଇଯାଉଛି ବା ଯଦି ଚାହିଦା କମିଯାଉଛି ବା କିମ୍ବା ମାର୍କେଟରେ ତା'ର ଦରଦାମ କମିଯାଉଛି, ତଥାପି ସରକାର ଆମ ପଛରେ ଅଛନ୍ତି, ଆମ ଜିନିଷକୁ ସରକାର କିଣିବେ। ତ ଏଇ ଯେଉଁ ଥାଏ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ଏମ୍ଏସ୍ପି ବୋଲି କୁହାଯାଉଛି, ଯେ କୌଣସି ଫସଲର ଗୋଟେ ମିନିମମ୍ ବା ସର୍ବନିମ୍ନ ମୂଲ୍ୟକୁ ନିର୍ଦ୍ଧାରଣ କରିଦେବା, ଚାଷୀମାନେ ସେଇଥିରେ ସେମାନେ ଚାହିଁଲେ ସରକାରଙ୍କୁ ବିକି ପାରିବେ ନିଜ ଫସଲକୁ, ଯେମିତି ଧାନ ହଉ ଗହମ ହଉ ଯେକୌଣସି ତୈଳବୀଜ ହଉ, ତାଙ୍କର ଫସଲ ରେ ମଧ୍ୟ ଯାହା ଥାଉ ମାର୍କେଟରେ ଯଦି ତା'ର ଚାହିଦା ମଧ୍ୟ କମିଯାଉଛି, ତଥାପି ସରକାର ସେ ସର୍ବନିମ୍ନ ସହାୟକ ଦରରେ ହିଁ ତାଙ୍କ ପାଖରୁ ଫସଲ କିଣିବେ। ତ ଏଇ ଯେଉଁ ଏମ୍ଏସ୍ପି ଅଛି, ପ୍ରତିବର୍ଷ ମଧ୍ୟ ତା'ର ଏମ୍ଏସ୍ପିରେ ପରିବର୍ତ୍ତନ ଆସିଥାଏ, ଏମ୍ଏସ୍ପି ଟଙ୍କା ମଧ୍ୟ ବୃଦ୍ଧି ପାଇଥାଏ ସବୁ ଫସଲକୁ ନେଇକି। ତ ଏଇ ଏମ୍ଏସ୍ପି ଉପରେ ଆଇନ ଆସୁ, ଏ ଆଇନ ଆସିବା ପାଇଁ ତାଙ୍କର ପ୍ରମୁଖ ଦାବି ରହିଛି। ତ ଏଇ ହେଉଛି ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍। ଆମେ ଟିକେ ଦେଖିନେବା ଯେ 2010-11 ମସିହାରେ ଯଦି ମୁଁ ଧାନ କଥା କହିବି, ତେବେ ଧାନର ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ଥିଲା 1000 ଟଙ୍କା, ଯାହାକି ବର୍ତ୍ତମାନ 2022-23 ଅର୍ଥାତ 2023-24 ଆର୍ଥିକ ବର୍ଷ ଯେଉଁ ବର୍ତ୍ତମାନ ଚାଲିଛି, ତା ପାଇଁ 2183 ଟଙ୍କାକୁ ବର୍ତ୍ତମାନ ବଢ଼ାଯାଇଛି। ଅର୍ଥାତ୍ ଯେମିତିକି ଦେଖୁଥିଲେ ଯେ 2010 ମସିହାରେ ଯାହା 1000 ଟଙ୍କା ଥିଲା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର କ୍ୱିଣ୍ଟାଲ ପିଛା, ତାହା ବର୍ତ୍ତମାନ ବଢ଼ିକି କେତେ ହେଇଛି ନା 2183 ଟଙ୍କା। ତେବେ ଇଏ ଯେଉଁ ପରିବର୍ତ୍ତନ ହୋଇଥାଏ, ଇଏ ଯେଉଁ ପ୍ରତିବର୍ଷ ମଧ୍ୟ ପାଖାପାଖି ଚେଞ୍ଜ ଆସିଥାଏ, ଦରଦାମ ବଢ଼ିଥାଏ, ଏମ୍ଏସ୍ପିର ମୂଲ୍ୟ ହ୍ରାସ ହେବା ବୃଦ୍ଧି ହେଇଥାଏ, ତ ଏସବୁ ପାଇଁ ଗୋଟେ ଆଇନ ଅଣାଯାଉ, ଏ ଆଇନ ଆଣିବା ତାଙ୍କର ହେଉଛି ପ୍ରମୁଖ ଦାବି। କାହିଁକି ନା ଆମର ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଦାବି ମାନେ ବିଭିନ୍ନ ପ୍ରକାର ସବୁ ଲିଗାଲ୍ ଆଇନ ଅଛି, ଆମେ ଯେମିତି କହିପାରିବା ଯେ ନ୍ୟାସନାଲ୍ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ପାଇଁ ମଧ୍ୟ ଯେମିତି ଲୋକମାନେ ସାଧାରଣରେ ନିଜର ମାନେ ଶସ୍ୟ ମଧ୍ୟ ପାଇପାରିବେ, ଅନ୍ନ ପାଇପାରିବେ, ସେ ପାଇଁ ମଧ୍ୟ ଆଇନ ଅଛି। ତ ସେହିଭଳି ଭାବେ ଯଦି ଖାଉଟିଙ୍କ ପାଇଁ ଆଇନ ରହୁଛି, ତେବେ ଚାଷୀ ଯିଏକି ଧାନ ବା ଫସଲ ଉତ୍ପାଦନ କରୁଛି, ତା ପାଇଁ କାହିଁକି ଆଇନ ନ ରହିବ? ତ ଇଏ ହେଉଛି ତାଙ୍କର ପ୍ରମୁଖ ଦାବି। ତାପରେ ଯିବା ଏଇ ଯେଉଁ ଧାନର ଆଇନ କଥା କୁହାଯାଉଛି, ଯେ ତାଙ୍କର କାହିଁକି ନା ଏମ୍ଏସ୍ପି ଯେମିତିକି ମୁଁ କହୁଥିଲି ସରକାରଙ୍କ ପକ୍ଷରୁ ରଖାଯାଇଛି 2183 ଟଙ୍କା ବର୍ତ୍ତମାନ ହେଉଛି ଧାନର ଏମ୍ଏସ୍ପି ଚାଲିଛି, ତ ଇଏ ତ ଏମ୍ଏସ୍ପି ବର୍ତ୍ତମାନ ଲାଗୁ ଅଛି, ତାପରେ ବି ଚାଷୀଙ୍କର ସମସ୍ୟା କ'ଣ ନେଉଛି ଏବଂ ସେମାନେ କାହିଁକି ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏମ୍ଏସ୍ପି ଲାଗୁକୁ ବା ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଧାନର ଏମ୍ଏସ୍ପି ଯେଉଁ ସ୍ଥିର ହୋଇଥାଏ, ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ସ୍ଥିର ହୋଇଥାଏ, ସେ କିଏ ସ୍ଥିର କରେ ନା କମିଶନ ଫର୍ ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍, ଅର୍ଥାତ୍ CACP ଯେଉଁ ଆୟୋଗ ଅଛି, ସିଏ କ'ଣ କରିଥାଏ ନା ଏଇ ଧାନର ସର୍ବନିମ୍ନ ମୂଲ୍ୟକୁ ସ୍ଥିର କରିଥାଏ। ଏଥିରେ କିଏ ଥାନ୍ତି? ସାଇଣ୍ଟିଷ୍ଟମାନେ ଥାନ୍ତି ବା ବୈଜ୍ଞାନିକମାନେ ଥାନ୍ତି, କୃଷି ବୈଜ୍ଞାନିକମାନେ ଥାନ୍ତି, ସେମାନେ ସ୍ଥିର କରିଥାନ୍ତି ଯେ ଧାନର ସର୍ବନିମ୍ନ ମୂଲ୍ୟ କେତେ ରଖାଯିବ, ବା ଯେଉଁ 22 ଯେଉଁ ବର୍ତ୍ତମାନ ହେଉଛି ଏମ୍ଏସ୍ପିରେ 22 ଫସଲ ଯେଉଁ ଭାରତରେ ବର୍ତ୍ତମାନ ସାମିଲ ହୋଇଛି, ସେ 22 ଫସଲର ଦାମ କେତେ କ'ଣ ରହିବ, ଏଇ ଯେଉଁ ଆୟୋଗ ଦ୍ୱାରା ବର୍ତ୍ତମାନ ସ୍ଥିର କରାଯାଇଥାଏ। ତାହା କେମିତି ସ୍ଥିର ହୋଇଥାଏ ତାକୁ ମଧ୍ୟ ମୁଁ ଟିକେ ବୁଝେଇବି। ଇଏ ହେଉଛି କଷ୍ଟ କାଲକୁଲେସନ ଲଜିକ୍, ଅର୍ଥାତ୍ A2 + FL + C2 ଏଇ 3 ପ୍ରକ୍ରିୟା ବା 3 ପଦ୍ଧତିରେ ବର୍ତ୍ତମାନ ଧାନର ମୂଲ୍ୟ ବା କୌଣସି ଫସଲର ମୂଲ୍ୟ ସ୍ଥିର ହୋଇଥାଏ। ପ୍ରଥମେ କ'ଣ, A2 କ'ଣ ଯିବ ନା A2 ଯାଇଥାଏ ଯେଉଁ ବି ଚାଷ, ଯେଉଁ ବି ଫସଲ ଚାଷ ହୁଏ, ତା ପାଇଁ ଯେଉଁ ବୀଜ କିଣିବା, ତା ପାଇଁ ଯେଉଁ ଧାନର ଯେଉଁ ସିଡ୍ କିଣିବା, ଯେଉଁ ସାର ପକାଯିବ ଧାନରେ, ଯାହା ମାନେ କହିପାରିବ ଯେତେ ପ୍ରକାର ଖର୍ଚ୍ଚ ହୋଇଥାଏ ଗୋଟେ ଫସଲକୁ ଉତ୍ପାଦନ କରିବା ପାଇଁ, ସେ ସମସ୍ତ ଫସଲ
A2 ଅନ୍ଦରେ ଆସିଥାଏ ଅର୍ଥାତ୍ ଯେତେ ରକମର ଖର୍ଚ୍ଚ ହୋଇଥାଏ ତାର ଗୋଟେ ମଧ୍ୟ ଖର୍ଚ୍ଚକୁ ହିସାବରେ ରଖାଯାଇଥାଏ ଯାହାକି MSPରେ ଆଡ୍ କରାଯାଏ। ଦ୍ୱିତୀୟରେ କ'ଣ ରହିଛି A2+FL ଅର୍ଥାତ୍ ଏବେ ସମୟ ହୋଇଛି।